ନମସ୍କାର। ଆଜି ସକାଳୁ ଉଠି ଝରକା ଖୋଲି ଦେଖେ ତ କି ବର୍ଷା। ଏଇ ରବିବାର ଆଉ ବର୍ଷା ପାଗକୁ ଆଖି ପଛରେ ରଖିକିରି ଟିକେ ଝୋଳ ଖାଇବାକୁ ଇଚ୍ଛା ହେଲା। ଟିକେ ବି ଡେରି ନ କରି ବନେଇ ଦେଇଥିଲି ଚିକେନ ଆଉ ଅଣ୍ଡା ଝୋଳ। ଏଠି ଆପଣମାନେ ଭାବିବେ, ଦୁଇଟା ଯାକ ଆଇଟମ୍ ଝୋଳ କ'ଣ ପାଇଁ କଲି। କହୁଛି, ଶୁଣନ୍ତୁ। ମୋର ଏକମାତ୍ର ସୁପୁତ୍ର ଚିକେନର ବିରୋଧୀ ପାର୍ଟିରେ, ଆଉ ମୁଁ ତ ସବୁବେଳେ ଚିକେନ ସପକ୍ଷରେ ଥିଲି, ଅଛି ଆଉ ସବୁବେଳ ପାଇଁ ରହିବି। ତେଣୁକରି ଆମେ ମା ପୁଅ ଦୁଇଟି ଅଲଗା ଅଲଗା ପାର୍ଟିର ନେତା ହେଇଥିବାରୁ ମୋତେ ଚିକେନ ଆଉ ଅଣ୍ଡାକୁ ଅଲଗା ଅଲଗା ଝୋଳ ବନେଇବାକୁ ପଡ଼ିଲା। ପୁଣି ଏଠି ମୋ ଖାଇବା ଥାଳି ଦେଖିକି ପଚାରିବ, ଚିକେନ ଆଉ ଅଣ୍ଡା ତରକାରୀ ଗୁଡ଼ା କଲର୍ ଭଲ ହେଇନି, ତେଲ ମସଲା ପାଇନି। ସେଇ ତ ଆଉ, ଯେତେ ବୁଝେଇଲେ ବୁଝିବନି। ଆମେ ନିଜ ପାଇଁ ଘରେ ରୋଷେଇ କରି ଖାଉଛେ, ଅଧିକା ତେଲ ମସଲା ଦେବା କ'ଣ ଦରକାର? ଜାଣିଲେ ଅଳ୍ପ ତେଲ ମସଲାରେ ବି ବହୁତ ଟେଷ୍ଟ ଲାଗେ, ଯେମିତି ମୁଁ ବନାଏ। ହେଇ, ଭୁଲିଗଲି, ବଡ଼ ଲୋକମାନେ ପରା କହିଛନ୍ତି ଖାଇଲା ବେଳେ କଥା କୁହନ୍ତିନି ବୋଲି। ହଉ, ମୁଁ ରହୁଛି, ଖାଇଦିଏ, ନହେଲେ ମୋ ଝୋଳ ସବୁ ଥଣ୍ଡା ହେଇଯିବ। ଆଉ ଆଜିର ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରି